ଗୋଟେ ପିଲାଟି ଟିଭି ଦେଖି ଦେଖି ଶୋଇ ପଡ଼ିଲାଣି। ଆରୁଚିଲା ଆରୁଚିଲା, ଏଇଟା ତୋର କଥା ନେଇ କହୁଛୁ ଈର୍ଷା କଥା। କିଏ ରାଗ କଲୁ ତୋର, କାମୁଡ଼ୁଛୁ ବସିକି? गाँ गाँ जाएंगे तुम्हें फाइनेंशियल एजुकेशन दवा दरकार। हाय फ्रेंड्स, वेलकम बैक टू माय चैनल, दिस इज सोफी। आई होप यू आर डूइंग रियली रियली ग्रेट। फ्रेंड्स, आज फ्राइडे नाइट रो ब्लॉग आपन को शेयर करछी। अबिका आठटा हलानी, हम अबिका कॉस्को जाउछु किछि जिनस आनियार छै। चलन तो सेठी जाइक देखा कर छी आपन को, ठीक अछि? हाय फ्रेंड्स, हम अबे पूरी कॉस्को आसी छु। एक्चुअली लास्ट टाइम हम जो आसी थिलु सब नलु बाकी गोटे इम्पोर्टेंट जिनस आ भूली गलु, आ किछि किछि मशरूम वगैरह नबा पाए। आई साइड सोफार बस खेलु, आउ एबे विंटर जो कोविड बढ़ी गला तो एबे बहुत रिस्की, तो टिके मानिक चढ़िया पड़ी या फ्लावर। अबिका फ्राइडे 7:30 है वीकेंड, तो एमती वीकेंड रे टिके लेट रे खाओ। तो चलो आम एमती वीकेंड आसीचु बुले बुल कि पुणी पलिवार अच्छे कुआडे तो जीवार ना, मास्क पिंधि बस ग्रोसरी करा वीकेंड रे। आउ तो कहार किछ प्लान नथिबो, एही मास्क पिंधिकल डे ग्रोसरी करथिबो सब। आउ कोन ना आपण माने कोन सब करछन मते कमेंट सेक्शन में जानेबे, ठीक अछि? या स्लाइड एडी ओडे अछि छुआंकर खेलिया पई गाइस, देखि बुढो छि देखो न देखो जे पखरु आपण आगो आपण को बैकेट रखि परिबे छुआ मान को खेलिया पई का। ईसा मो घर कोन अछि लोग छि जागा आर को घर किण चुकिल हाँ 1099 डॉलर अच्छे देखी पारे मान के 70-80 हजार पूरा सेटा स्लाइडर टा इसे खेल हाँ इसे खेल इसे खेल। फ्रेंड्स, कॉस्को रे ना छोटो छुआ बढ़िया बढ़िया ड्रेस जाक मिले, बिकज से प्राइस रे मुझे आउ कौट को ब्रांड रो देखे नी, तो ये देखी पार थी ईसा की गोटे पसंद है ये ड्रेस जाक देख जस्ट कितने $9-$10 ही अच्छी विच इज रियली चीप राइट। आउ ईसा को ये ड्रेस पसंद है, आपने कहे कमेंट रे ड्रेस टा केमती लगुच या ए ड्रेस पसंद है जी सगो। ओके ए ड्रेस से पसंद आला। ओके इसे तरह को हम सब ड्रेस जगो नहीं जीवी ना, ए ड्रेस से प्राइस भी देखी पड़ते हो जमा $17.99 व्हिच इज प्राइस $18 ओनली। ए बड़ा बड़ा फ्लावर्स अच्छे खोजे अपन को देख दो $30 घर डेकोरेशन का भावचे इथरो गोटे नेबी बट कन्फ्यूज अच्छी को कलरटा नेबी। व्हाइट कलर ऑलरेडी मोर अच्छी घरे, सो आई थिंक ये कलरटा ने कौटा भल दिशे मतलब कमेंट सेक्शन कह ना जदि ने फेर बिकॉज़ आई हैव दिस व्हाइट कलर यहाँ नेलु डायपर टिश्यू एंड दिस ऑर्किड। मतलब ना ऑर्किड बहुत पसंद सन मुना जब सिंगापुर जाती सिंगापुर ऑर्किड ही ऑर्किड इवन तार गोटे जगह अच्छी जोड़ा कि ना ऑर्किड, तो मुझे पचारि सिंगापुर को नेशनल फ्लावर ऑर्किड की से कहे कहीं मुझे मत एम लगुच चारिड ऑर्किड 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 रोड एम सब अच्छी सेना बहुत दिन होते बट के मुंड को ढोकी नहीं कि से कभी भी जाना जो सिंगापुर नेशनल फ्लावर होती ऑर्किड, तो मुझे जब कहली तब गूगल सर्च कलु जानला बेलू को कौन ना सिंगापुर नेशनल फ्लावर ना हो ऑर्किड इसे बस ओके बस अच्छे। मत ना लगुच कि पूर्व भाया सिचुएसन हो गई, मत आम दीटा टीश्यू बैग आनलु से आमको गोटे आज अलाउ कले आगे भी एमती है ना, तो मत लगे बोलते लास्ट भाया सर्टेस फुल एंड टीश्यू
ସେମାନେ କଣ୍ଟ୍ରୋଲ କରୁଛନ୍ତି, ଲିମିଟ କୁ ପସନ୍ଦ କରୁଛନ୍ତି। ତୁ କଣ ଆଇଲୁ? ତୁ କାମ କରିଦବୁ ମୋର? ତୁ ମୋ କାମ କରିଦବୁ? ମାମା କାମ କରିଦବୁ? ହଁ ମୋର ଅଛନ୍ତି, ମାମା କାମ କରିଦେବେ। ଇଚ୍ଛା ଆସିଲା ମାମା କାମ କରିଦବୁ। ହାଏ ଫ୍ରେଣ୍ଡସ୍, ମୁଁ ନା ଆଜି ମୁଁ ଆଜି ଆକ୍ଚୁଆଲି ଇଏ କେବେ ଫ୍ରଣ୍ଟକୁ ଆସନ୍ତିନି, ତ ମୁଁ ତାଙ୍କର କିଛି ରେକର୍ଡିଂ ଏମିତି ନେଇଛି, ତାଙ୍କୁ କନ୍ଭିନ୍ସ କରିକି ନେଇଛି। ବହୁତ କଷ୍ଟ ହେଲା ମୋତେ ତାଙ୍କୁ କନ୍ଭିନ୍ସ କରିକି, ଫାଇନାଲି ସେ ଆଜି କ୍ୟାମେରା ଫ୍ରଣ୍ଟକୁ ଆସିଲେ ଫାର୍ଷ୍ଟ ଟାଇମ୍ ପାଇଁକା। ଆଉ ମୁଁ ସବୁ ତ ନେଇପାରୁନି, ପୁରା ଡିସ୍କସନ୍ ବହୁତ କାଟି କାଟିକା ନେଇଛି, କାହିଁକିନା ବହୁତ ଆମେ ଏମିତି ଘରେ ଏମିତି କ୍ୟାଜୁଆଲି ଡିସ୍କସ୍ କରୁ ସୋସିଆଲ୍ ଇସ୍ୟୁଜ୍ ଉପରେ, ତ ମୁଁ ଆଇଲେ ୱାଇ ନଟ୍ ଟୁ ରେକର୍ଡ ଦିସ୍। ସୋ ଆଫ୍ଟର ଡିନର ଆମେ ଏମିତି କ୍ୟାଜୁଆଲି କଥା ହଉଥିଲୁ, ତାର କିଛି କିଛି କ୍ଲିପ୍ସ ଆପଣମାନଙ୍କ ସହିତ ସେୟାର କରିଛି, ପୁରା ଏଣ୍ଟାୟର ଡିସ୍କସନ୍ ତ ସେୟାର କରିନି, ବିକଜ୍ ଇଟ୍ ଇଜ୍ ରିଏଲି ଭେରି ଲେନ୍ଦି, ଆଣ୍ଡ ଆଇ ହୋପ୍ କି ଆପଣଙ୍କୁ ବହୁତ ଭଲ ଲାଗିବ। ଆକ୍ଚୁଆଲି ସେ ଏଠି ବ୍ୟାଙ୍କିଂ କମ୍ପାନୀରେ କାମ କରୁଥିଲେ, ବାର୍କ୍ଲେଜ୍ରେ କାମ କରୁଥିଲେ, ଦେନ୍ ଜେପି ମୋର୍ଗାନ୍ ଚେସ୍ରେ କାମ କରୁଥିଲେ, ତ ସେ ବ୍ୟାଙ୍କିଂ ଡୋମେନ୍ରେ ଯେଉଁ ସବୁ ମୋବାଇଲ୍ ସଫ୍ଟୱେୟାର ବ୍ୟାଙ୍କ ପାଇଁ ୟୁଜ୍ ହୁଏ ସେସବୁରେ କାମ କରିଛନ୍ତି, ତ ବହୁତ ସିକ୍ୟୁରିଟି ବଗେରାର ଫିଚର୍ସ ଜାଣିଛନ୍ତି, ବ୍ୟାଙ୍କରେ କେମିତି କ'ଣ ୟୁଜ୍ ହେଉଛି, ବହୁତ ଏକ୍ସପିରିଏନ୍ସ ତାଙ୍କର ଅଛି। ସୋ ଅନ୍ ଦ ବେସିସ୍ ଅଫ୍ ଦୋଜ୍ ଏକ୍ସପିରିଏନ୍ସେସ୍ ସେ କିଛି ପଏଣ୍ଟ ସେୟାର କରିଛନ୍ତି କି ହାଉ ବ୍ୟାଙ୍କିଂ ସେକ୍ଟର ଫାଇନାନ୍ସିଆଲ ସେକ୍ଟର ଇଣ୍ଡିଆରେ ବେଟର ହୋଇପାରିବ, କେମିତି ଫାଇନାନ୍ସିଆଲ ସେକ୍ଟରରେ ସେମାନେ ଜବ୍ ଅପରଚ୍ୟୁନିଟିଜ୍ କ୍ରିଏଟ୍ କରିପାରିବେ, ମୋର ଏମ୍ପ୍ଲୟମେଣ୍ଟ ବଢ଼େଇ ପାରିବେ, ଏମ୍ପ୍ଲୟମେଣ୍ଟ ବଢ଼େଇ ପାରିଲେ ଓବିଅସ୍ଲି ରେଭିନ୍ୟୁ ଆପଣଙ୍କର ବଢ଼ିବ, ଚାକିରି ସମସ୍ୟା ଯିବ, ଆଉ ବହୁତ ବେଟର ପରଫର୍ମାନ୍ସ ଦେଇପାରିବେ ପବ୍ଲିକକୁ, ତ ତାରି ଉପରେ ସେ ଡିସ୍କସ୍ କରିଛନ୍ତି। ଆଇ ହୋପ୍ କି ଆପଣଙ୍କୁ ଭଲ ଲାଗିବ, ଆଉ ଯଦି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ଆପଣ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ବି କରିଦେବେ, ତ ସେ ଭିଡ଼ିଓଜ୍ ଦେଖନ୍ତୁ। କ'ଣ କରୁଛୁ? ବର୍ଷକୁ 12 ଟଙ୍କା କଟିବ, କିନ୍ତୁ ବାର ଟଙ୍କା କଟିବ, ତା ଲୋକ କମେଣ୍ଟ କରୁଛନ୍ତି କାହିଁକି 12 ଟଙ୍କା ଜଣେ କ୍ୟାସିୟର ସେ ଟଙ୍କା କଣ ତୁ କହିବେ ହେ ମୋର ପେନସନ ଟଙ୍କା କାହିଁକି ଆସିଲାନି, ତା ମୁଣ୍ଡଟା କଣ ହବ? ଏଇସବୁ ପାଇଁ କହିବାକୁ ଗଲେ ସେଇ ଲୋକ ବର୍ତ୍ତମାନ ପେନସନ ହଉଛି ସେପରେଟ ଆକାଉଣ୍ଟ, ସେଭିଂ ଇଜ୍ ସେପରେଟ ଆକାଉଣ୍ଟ, ସାଲାରି ଆକାଉଣ୍ଟ ଇଜ୍ ସାଲାରି ଆକାଉଣ୍ଟ, ଇଣ୍ଟରନେଟ ବ୍ୟାଙ୍କିଂ ଅଲସୋ ସେପରେଟ ଆକାଉଣ୍ଟ, ହେଲା ବ୍ୟାଙ୍କରେ ସେଇ ଲୋକ ପାଞ୍ଚଟା ଆଇଟମ ପାଞ୍ଚଟା ଡିପାର୍ଟମେଣ୍ଟର କାମ କରୁଛି, ସେ କେତେ ପ୍ରେସର ହ୍ୟାଣ୍ଡେଲ କରୁଛି, ସେ ପାଞ୍ଚଟା କାମ ପାଞ୍ଚଟା ଲୋକ ସେଠି ରହିବା ଦରକାର ଏନି ବ୍ୟାଙ୍କ ଇଣ୍ଡିଆ, ହେଲା ଯଦି ପାଞ୍ଚଟା ଲୋକ ରହିଗଲେ ପାଞ୍ଚଟା ଜବ୍ କ୍ରିଏଟ୍ ହେଇଗଲା, ସେ ୱାନ୍ ଜବ୍ ଡିଭାଇଡେଡ୍ ଟୁ ଫାଇଭ, ମାନେ ମୋଷ୍ଟଲି ଫାଇନାନ୍ସ ସେକ୍ଟରକୁ ଧରାଯାଉ, ଜବ୍ କେତେ ବାହାରିବ ତମର ଲୋନ୍ ଫିଲ୍ଡ ଅଫିସର ଯାଇକି ବ୍ୟାଙ୍କ ଲୋନ୍ କାଢିବ, କିଏ ଯାଇକି ଆଡଭର୍ଟାଇଜମେଣ୍ଟ କରିବ, ହ୍ୱାଟ୍ସଅପ୍ ହବା ଦରକାର, ମାନେ ଲୋକମାନେ ବୁଝିପାରୁନାହାନ୍ତି ଯେ ବ୍ୟାଙ୍କରେ ବ୍ୟାଙ୍କ ଯେତେବେଳେ ଯାଉଛ ସେଟା ଯେ ଖାଲି ଯାଇକି ଆକାଉଣ୍ଟ ଖୋଲିଦେବ, ବ୍ୟାଙ୍କରେ ଯାଇକି ପଚାରିବ ଯେ ବ୍ୟାଙ୍କ ହିଁ ସବୁ ଜିନିଷ ନୁହଁ, ଗୋଟେ କଷ୍ଟମର ସର୍ଭିସ୍ ଅଛି, କଷ୍ଟମର ସର୍ଭିସ୍ ତମର ଫ୍ରଡ୍ ହେଉଛି, ତମର ଆକାଉଣ୍ଟକୁ ପଇସା ପଳେଇଲା, ତ ବ୍ୟାଙ୍କ କ୍ୟାସିୟର କ'ଣ ଜାଣିବ? ଖାଲି ସେ କହିଦେବ ଯେ ଅପଡେଟ୍ ହେଇଗଲା ଯେ ଏଇଠି ହଁ ଏଇଠି କ'ଣ ପଇସା ଯାଇଛି, କେଉଁଠି ଯାଇଛି କ'ଣ ଯାଇଛି ସେସବୁ ଫ୍ରଡ୍ ରିଲେଟେଡ୍, ସେଟା ଫ୍ରଡ୍ ଡିପାର୍ଟମେଣ୍ଟ, ଲୋକ ବୁଝିନାହାନ୍ତି। ପ୍ରତ୍ୟେକ ବ୍ୟାଙ୍କ ଗୋଟେ ହ୍ୱାଟ୍ସଅପ୍ କରିବା ଦରକାର, ସୋ ଆଉ ଏଇ ଜିନିଷ ଷ୍ଟାର୍ଟ ହେବା ଦରକାର କେଉଁଠୁ, ସ୍କୁଲ କଲେଜରୁ ଷ୍ଟାର୍ଟ ହେବା ଦରକାର, ଛୋଟ ଛୁଆମାନେ ଜାଣିପାରିବେ ଯେ ଇକୋନୋମି କ'ଣ, ଇକୋନୋମି ସେମାନେ ଜାଣିଛନ୍ତି ଯେ ଏ ପଇସା ହଉଛି ଇକୋନୋମି, ନୋ ପଇସା ଇକୋନୋମି ନୁହଁ, ଦଟ୍ ଇଜ୍ ଲଟ୍ ଅଫ୍ ଫ୍ୟାକ୍ଟର, ଓକେ ତମର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଗ୍ରୋ ହବ, ଦ୍ୟାଟ୍ ଇଜ୍ ଜବ୍ କ୍ରିଏସନ୍ ଇଜ୍ ଏ ପାର୍ଟ ଅଫ୍ ଇକୋନୋମି, ହେଲା ତମର ଏଇ ଯେଉଁ ବ୍ୟାଙ୍କ ଏଗୁଡ଼ା ସବୁ ଇଣ୍ଟରକନେକ୍ଟେଡ୍, ତାକୁ ସେପରେଟ୍ କରିହବନି। ତମେ ଘରେ ନିଜେ ତମର ଗୋଟେ ଯଦି ଆଲମିରାରେ ରଖୁଛ, କାଲି ଯଦି ଗୋଟେ ତାଲା ଜଙ୍କ ଲାଗିଗଲା, ତାଲା କିଣୁଛ 12 ଟଙ୍କାରେ, ତାଠାରୁ ଅଧିକ ଟଙ୍କା ଗୋଟେ ବ୍ୟାଙ୍କରେ ରଖୁଛ, ବ୍ୟାଙ୍କ ତମକୁ ତ ଲାଇଫ ଇନ୍ସୁରାନ୍ସ ପାଇଁ ନଉଛି 12 ଟଙ୍କା,
ଆରେ 12 ଟଙ୍କା ଯଦି ସେ ନଉଛି, ତମର ଗୋଟେ ତାଲା ଚାବି ଠାରୁ ବି ସେଟା ଅଧିକ ମାନେ ଶସ୍ତା। ତ ତା ଦେହରେ ଲୋକ ଯଦି କ୍ୱେଶ୍ଚିନ୍ ପଚାରିବେ ତାହେଲେ ଇକୋନୋମିକ ଗ୍ରୋ କରିବ କୋଉଠି? ଯେତେବେଳେ ଇକୋନୋମିକ ଗ୍ରୋ କରିବନି ତାହେଲେ ଜବ୍ କ୍ରିଏସନ୍ କୋଉଠି ହବ? ମାନେ ଏଇ ଯୋଉ ୟଙ୍ଗ ଜେନେରେସନ୍ ଆଡଲ୍ଟ ଏଜ୍ 17-18 ଏଜ୍ ଗ୍ରୁପ୍ କି 22 ବର୍ଷ ଗ୍ରୁପ୍, ସେମାନେ ତାଙ୍କର ଖାତା ଓପନ୍ ହେଇଯାଉଛି କି ଇଞ୍ଜିନିୟରିଂ ପଢୁଛି କି କ'ଣ, ତ ସେମାନେ ପଳେଇ ଯାଉଛନ୍ତି, ନାଇଁ ତମେ ଆମେ ଗୁଗୁଲ୍ ପେ ୟୁଜ୍ କଲୁ କି କଲୁ ପଇସା ଆସିଲାନି, କି ଆମେ ବ୍ୟାଙ୍କକୁ ଯାଇକି କହିବେ ନାଇଁ ତୁମେ କାମ କରୁନ, ଦ୍ୟାଟ୍ ଇଜ୍ ନଟ୍ ଭ୍ୟାଲିଡ୍। ତ ସେମାନେ ପୁରା ଯେହେତୁ ଗୁଗୁଲ୍ ପେ ୟୁଜ୍ କରି ତାଙ୍କ ଇନ୍ଷ୍ଟାଣ୍ଟ ୟୁଜ୍ ହେଇଗଲାଣି, ସେମାନେ ଲୋକମାନଙ୍କୁ ବି ଭାବୁଛନ୍ତି ଏମାନେ ବି ଲୋକମାନେ ଯୋଉ ସେମାନଙ୍କ ଏକ୍ସପେକ୍ଟେସନ ଇଜ୍ ରାଇଟ୍ ହେଲା। ୟଙ୍ଗ ଜେନେରେସନ କହୁଛି ଏବଂ କଷ୍ଟମର ବି, ଯୋଉମାନେ କଷ୍ଟମର ଖାଲି ୟଙ୍ଗ ଜେନେରେସନ ନୁହଁ, ତମେ ଗୋଟେ ବିଲିଭ ଦେଇସାରିଲାଣି ଯେ ଡିଜିଟାଲ ୱାର୍ଲ୍ଡ ହେଲା ଇଜ୍ ଟ୍ରଷ୍ଟେବୁଲ୍ କମ୍ପେୟାର ଟୁ ଲୋକ, ଆଉ ଇନ୍ଷ୍ଟାଣ୍ଟ ଇଟ୍ ରିଚେବୁଲ୍ ଫ୍ରମ୍ ଏନିୱେର୍ ଫ୍ରମ୍ ଗୋଟେ ଗାଁରୁ ହେଇଯିବ। ତ କିନ୍ତୁ ଲୋକମାନେ ଏପର୍ଯ୍ୟନ୍ତ ବୁଝିନାହାନ୍ତି ଯେ ସେଇଟା କ'ଣ। ଯେମିତି ବର୍ତ୍ତମାନ ବିଟ୍ କରେନ୍ସି କ୍ରିପ୍ଟୋ କରେନ୍ସି ଲୋକ ବୁଝିପାରୁନାହାନ୍ତି, ଇଣ୍ଡିଆରେ ଏଇ ଜିନିଷ ବ୍ୟାଙ୍କିଂ ସିଷ୍ଟମଟାକୁ ବୁଝିପାରୁନାହାନ୍ତି। ବ୍ୟାଙ୍କ ମାନେ ସେ ଯେଉଁ ବ୍ରାଞ୍ଚ ଲୋକେସନକୁ ତୁମେ ପଠେଇବା ଦରକାର ଯେ ଲୋକଙ୍କୁ, ଯେ ୱାର୍କସପ୍ ଲୋକମାନଙ୍କୁ ଏଜୁକେଟ୍ କର, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଇଜି ଆକ୍ସେସ୍ ହବ ସ୍କୁଲ ଆଣ୍ଡ କଲେଜ ହେଉଛି ଯେଉଁ ଏଜୁକେସନ ସିଷ୍ଟମ ଯେଉଁଟା ଚେଞ୍ଜ ହବ ଦରକାର ନା। ଅଟୋମେଟିକଲି ଗାର୍ଡିଆନ ମାନଙ୍କୁ ଇନଭାଇଟ୍ କରାଯିବ, ପ୍ୟାରେଣ୍ଟସ୍ ମାନଙ୍କୁ ଇନଭାଇଟ୍ କରାଯିବ, ଡଜଣ୍ଟ ମ୍ୟାଟର ଏଇଟା ଇଂଲିଶ ମିଡିୟମ କି ଓଡ଼ିଆ ମିଡିୟମ, ନୋ ଏନି ସ୍କୁଲ, ଗାଁ ଗହଳିରେ ବି ସ୍କୁଲ ଯଦି ପ୍ରତ୍ୟେକ ସ୍କୁଲରେ ହେଲା, ପ୍ରତ୍ୟେକ ସ୍କୁଲରେ ସେମାନେ ଯାଇକି ସେ ଜିନିଷ କରିବେ। ଇଣ୍ଡିଭିଜୁଆଲ ସ୍କୁଲକୁ ଗଲେ ବହୁତ ଇନଫର୍ମେସନ, କାହିଁକି ନା ଛୋଟ ଛୁଆ ଯୋଉ କ୍ୱେଶ୍ଚିନ୍ ପଚାରିବେ, ମଉସା ଆମେ ଯୋଉ ଚେକ୍ ଲେଖିବୁ ଚେକ୍ କୋଡ୍ ପାଇବୁ, ଇଟ୍ସ ଭେରି ସିମ୍ପଲ ଜିନିଷ ହେଲା। ଏଇ ଜିନିଷକୁ ଆନ୍ସର ଦେବା ପାଇଁ ସେମାନେ ବାପା ବାବୁଙ୍କୁ ପଚାରୁଛନ୍ତି, ବାପା ବାବୁ ଆମ ପାଖରେ ଇନଫର୍ମେସନ ନାହିଁ, କିନ୍ତୁ ବ୍ୟାଙ୍କ ଲୋକ ଯାଇକି ପହଞ୍ଚିବେ ତାଙ୍କ ପାଖରେ ପ୍ରପର୍ଲି ଇନଫର୍ମେସନ ପହଞ୍ଚିବେ ସ୍କୁଲ ପିଲାଙ୍କୁ। ପ୍ୟାରେଣ୍ଟସ୍ ମାନେ ବି ବୁଝିଲେ ଯେ ଆକ୍ଚୁଆଲି ବ୍ୟାଙ୍କିଂ ସିଷ୍ଟମଟା କ'ଣ। ତ କାହିଁକି ନା ମୁଁ ଯେତେବେଳେ ଏଇ ଯୋଉ ସିଟି ବ୍ୟାଙ୍କ ହଉ କି ବାର୍କ୍ଲେସ୍ ଆଉ ଜେପି ମର୍ଗାନ୍ ଚେସ୍ରେ ଯୋଉ ସିଷ୍ଟମ ଗୁଡ଼ା ସବୁ ତାଙ୍କ ଯୋଉ ମୋବାଇଲ ରିଲେଟେଡ୍ ଯାହା ଜାଣିଲି, ଲଟ୍ ଅଫ୍ ଫ୍ୟାକ୍ଟର ଅଛି ହେଲା, ଲୋକ ଏଗୁଡ଼ା ସବୁ ବୁଝିବା ଦରକାର। କାହିଁକି ମୁଁ ଯୋଉ ଟାଟା କମ୍ପାନୀ କ'ଣ ତାଙ୍କ ନାଁ ଭୁଲିଗଲି, ରତନ ଟାଟା, ଆଇ ଲାଇକ୍, ମାନେ କମ୍ପାନୀ ତ ଏମ୍ପ୍ଲୟ ତମର ଲୟାଲ ନା, ତମେ ଏମ୍ପ୍ଲୟଙ୍କୁ ନେଇକି ତମେ ଗ୍ରୋ କରୁଛ, ତମେ ଯଦି ଏମ୍ପ୍ଲୟଙ୍କୁ ଯଦି ସାଟିସ୍ଫାଏ କରିପାରିବନି ତମକୁ ଆଜି ସେ ଲୋକ କାମ କରୁନି, ନାଇଁ ହାଉ କମ୍ ୟୁ ଆର୍ ସେଇ ସିଏ ତମର ପ୍ରତ୍ୟେକ ଲୋକ ଯେଉଁ କାମ କରୁଛନ୍ତି ତାଙ୍କର ଲାଇଫର ଅଧା ସମୟ ସେ କମ୍ପାନୀ ପାଇଁ ଦେଇ ଦେଉଛନ୍ତି। ତ କମ୍ପାନୀ ହାଜ୍ ଟୁ ରେସ୍ପେକ୍ଟ ଦେୟାର ୱାର୍କ, ସିଏ ପଛେ 4 ଘଣ୍ଟା ହଉ କି 5 ଘଣ୍ଟା ହଉ କି ତମେ ଚା ପିଇକି ଗପ ସପ କର, କିନ୍ତୁ ସେଇ ମୋଷ୍ଟଲି ମୁଁ ଫାଇନାନ୍ସ ବର୍ତ୍ତମାନ କହୁଛି, ପଛରେ ଆଉ କଥା କହିବି, କେଉଁଠି କଲ୍ କଲେ ବି ସେ କଲ୍ ଆନ୍ସର ବି ଦେଉଛନ୍ତି, ଡେଫିନେଟଲି ଦେ ଆର୍ ଡିଜର୍ଭ ଟୁ ବି ରେସ୍ପେକ୍ଟେଡ୍, ଦେ ଡିଜର୍ଭ ଟୁ ବି ୱେଲ୍ କମ୍ପେନ୍ସେଟ୍ ହେଲା, ତାଙ୍କର ୱେଜେସ୍ ଠିକ୍ ହବା ଦରକାର। ତ ତୁମେ ଯେତେବେଳେ ବ୍ୟାଙ୍କ ସେକ୍ଟର ତୁମେ କନଜୁସ୍ ହଉଛ, ତ ଅଟୋମେଟିକ କଷ୍ଟମର କନଜୁସ୍ ହେବେ, ତୁମେ ବ୍ୟାଙ୍କ ଏମ୍ପ୍ଲୟଙ୍କୁ ଏନକରେଜ୍ କରାବ ନା, ଗୋଟେ ଏନଭାରମେଣ୍ଟ କ୍ରିଏଟ୍ କର ଯେ ନାଇଁ ଯିଏ ଏଠିକି ଆସିବ ନା ଖୁସି ମନରେ ଯିବ, ତମର ଏମ୍ପ୍ଲୟ ମାନେ ଯେତେବେଳେ ଦୁଃଖୀ ସେମାନେ ଆଉ କାହାକୁ ଖୁସି କରିବେ, ତାଙ୍କ ମୁଣ୍ଡରେ ଯଦି 5ଟା ଡିପାର୍ଟମେଣ୍ଟ ପକେଇ ଦେଇଛ, ସିଏ ବସିକି କ୍ୟାସିୟର କରିକି କ୍ୟାସିୟର ଦେଲା ବେଳକୁ ଆଉ ଜଣେ ପଡ଼ୁଛ ତ ପେନ୍ସନ୍, ତାଙ୍କ ମୁଣ୍ଡ ଖରାପ ହେଉଥିବ, କେଉଁଠି ସେତେବେଳେ ରିଆକ୍ଟ ହଉଥିବେ। ବର୍ତ୍ତମାନ ଆସିଯିବା ୟୁଏସ୍କୁ, ୟୁଏସ୍ ମଡେଲ କେମିତି, ଆମେ ଯେତେବେଳେ ଯାଉଛେ ଫଟନା ଯାଉଛେ ସେ ଡିପାର୍ଟମେଣ୍ଟରେ ଲୋକ ଠିଆ ହେଇଛନ୍ତି, ଗୋଟେ ହେଲ୍ପ ଡେସ୍କ ତାଙ୍କୁ କୁହାଯାଏ, ଯୋଉ ଯିଏ ହେଲ୍ପ ଡେସ୍କ ଡଜଣ୍ଟ ମିନ୍ ଲାଇକ୍ ସିଏ ତମକୁ କେବଳ ଇନଫର୍ମେସନ ଦେବ, ନୋ, ହି ଇଜ୍ ଅଲସୋ ରିସ୍ପନ୍ସିବୁଲ ଯେ ତୁମେ କେଉଁଥିପାଇଁ ଆସୁଛ, ତମର କ'ଣ କରିବାକୁ ପଡ଼ିବ ହେଲା। ସବୁ ଦେଖ ସେ ତ ରିଲାକ୍ସରେ ଅଛି, ତା ପାଖକୁ ଯିଏ ଆସୁଛି ସେ ବଢ଼ିଆ କି ଆନ୍ସର ପାଇଲା, ଖୁସି ମନରେ ସେ ଲୋକ ବି ଆସିଲା, ସେ ବ୍ୟାଙ୍କକୁ ଅପ୍ ଟୁ ଡେଟ୍, ହୋଲ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଏନି ଫାଇନାନ୍ସ ଇଣ୍ଡଷ୍ଟ୍ରି, ଦେ ନିଡ୍ ଟୁ ବ୍ରେକ୍ ଦେୟାର ୱାନ୍ ଜବ୍ ଷ୍ଟେରିଓଟାଇପ୍ ଜବ୍ ଟୁ ମଲ୍ଟିପୁଲ ଜବ୍। ବ୍ୟାଙ୍କ ବି ରିସ୍କ ନେବା ଦରକାର, କଷ୍ଟମର ଯେତେବେଳେ ରିସ୍କ ନେଉଛି ବ୍ୟାଙ୍କ କାହିଁ ରିସ୍କ ନେବନି, ଯେମାନେ ଇକୋନୋମିକ ପାଠ ପଢୁଛନ୍ତି ଯେ ଆକାଉଣ୍ଟାଣ୍ଟ ପାଠ ପଢୁଛନ୍ତି ସେମାନଙ୍କୁ ଏନଗେଜ୍ କର ନା, ସେମାନେ କମ୍ ପଇସାରେ ବି ଇନିସିଆଲି ଇଣ୍ଟର୍ଣ୍ଣସିପ୍ରେ ଆସିବେ, ତମେ ଯଦି ୟୁ ଆର୍ ହାପି
हायर फुल टाइम वर्कशॉप वर्कशॉप इज वेरी वेरी इंपोर्टेंट मुझे जो कही ना गाँ गाँ जा तुम फाइनेंशियल एजुकेशन दवा दरकार लोक लोक डरुंच इनवेस्टमेंट करिया पाई कहीं लोक जानी पार ना केमी इनवेस्टमेंट करेंगे से माने जानते संचय करवाटा जानी ना इनवेस्टमेंट जितेबले बैंक कहीदब जे हे भाई तुम्हें तो बैंक रे पैसा डिपोजिट कर खाली तुम पैसा डिपोजिट कर तुम अदर सर्विस अल्सो अटैच टू दिस सर्विस तुम एल आई सी अच्छी तुम बैंक रू जा डायरेक्टली मोबाइल रिचार्ज कर पार्छ तुम पीएफ पर्सनल प्रोविडेंट फंड कर पार्छ कि तुम कौन झील मान गोटे कौन कर सुकन्या गोटे कर सर्विस जेहेतु मोबाइल इंडस्ट्री अच्छी स्टिल मोबाइल फास्ट विषय बैंकिंग हम कि सिक्यूरीटी नुह सिक्यूरीटी बढ़िया कि अच्छी कथा हूँ केमिति कस्टमर इंटरेक्शन हवा दरकार से क्या मु जो तीन टा बैंक अच्छे प्रथम से मैंने जहाँ देखी सारे मोबाइल अनुसार चिंता करना जे केमिति केमिति कस्टमर को आणव दैट्स कॉल्ड बिहेवियरल अकाउंट ओके और एटा मो कनसेप्ट जे अकाउंट अनुसार तुम कस्टमर को इंटरेक्शन करवा दरकार ज कौन ना पुश करदे कंटेन्ट नो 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 कस्टमर से मोर ये सब जिन आसा कथा किसी जिन कर डीप लर्निंग सब आगुरी कि डिफरेन्ट कि सब जिन आसा कथा फ्रेंड्स आप से वीडियो देखले तो कमेंट रे जो मैं भूल आपंस लगेगा पुणी देखा करेक्ट ब्लॉग रे टेल देन टेक बाय।